ଆମ ଦେଶରେ ଏମିତି କିଛି ଜାଗା ରହିଛି, ଯାହା ବିଷୟରେ ବହୁତ କମ୍ ଲୋକ ଜାଣନ୍ତି। ଏମିତି ଏକ ଜାଗା ହେଉଛି ଧନୁଷକୋଡ଼ି। ଭାରତର ତାମିଲନାଡୁରେ ଥିବା ରାମେଶ୍ୱରମ ଠାରୁ କିଛି ଦୂରରେ ଧନୁଷକୋଡ଼ି ଅବସ୍ଥିତ। ଏଠାରେ ଏକ ରାସ୍ତା ରହିଛି, ଯାହାକୁ ଦେଶର ଶେଷ ରାସ୍ତା ବୋଲି କୁହାଯାଏ। ଇଏ ସେହି ଜାଗା, ଯେଉଁଠାରେ ଠିଆ ହେଲେ ଶ୍ରୀଲଙ୍କା ଦେଖାଯାଇଥାଏ। ଏହି ଧନୁଷକୋଡ଼ି ଆଗରୁ ବିରାମ ବା ସୁନସାନ ନଥିଲା। ଦିନ ଥିଲା, ଧନୁଷକୋଡ଼ି ଏକ ଗାଁ ଥିଲା, ଯେଉଁଠି ଦୋକାନ ବଜାର ସହିତ ଲୋକମାନଙ୍କର ଗହଳି ହେଉଥିଲା। ଏଠାରେ ହୋଟେଲ, ରେଲୱେ ଷ୍ଟେସନ ସହିତ ପୋଷ୍ଟ ଅଫିସ ମଧ୍ୟ ରହିଥିଲା। 1914 ମସିହାରେ ଏହି ସ୍ଥାନକୁ ଇଂରେଜମାନେ ବନ୍ଦର ଭାବରେ ବିକଶିତ କରିଥିଲେ, ଯାହାଫଳରେ ଏହା ପର୍ଯ୍ୟଟକଙ୍କ ପାଇଁ ଜନଗହଳିପୂର୍ଣ୍ଣ ଭିଡ଼ ପାଲଟି ଯାଇଥିଲା। ହେଲେ 1964 ମସିହାରେ ଆସିଥିବା ଭୟଙ୍କର ବାତ୍ୟା ଏହି ସ୍ଥାନକୁ ଧ୍ୱଂସ କରିଦେଇଥିଲା। କୁହାଯାଏ କି ଏହି ବାତ୍ୟା ସମୟରେ 1800ରୁ ଅଧିକା ଲୋକ ପ୍ରାଣ ହରାଇଥିଲେ। ତା ସହିତ ଧନୁଷକୋଡ଼ିକୁ 100ରୁ ଅଧିକ ଯାତ୍ରୀ ଧରି ଆସୁଥିବା ଏକ ରେଳଗାଡ଼ି ସମୁଦ୍ରରେ ବୁଡ଼ି ଯାଇଥିଲା। ସେବେଠାରୁ ଏହି ଜାଗା ପୁରା ସୁନସାନ ହୋଇଯାଇଛି। ଏହି ଜାଗା ଏତେ ଭୟଙ୍କର ହୋଇଯାଇଛି ଯେ ରାତି ସମୟରେ ଏହି ଜାଗାକୁ ଯିବାକୁ ମନା, କାରଣ ରାତି ହେଲେ ଏହି ସ୍ଥାନରେ ଅଜବ ଅଜବ ଘଟଣା ଘଟିଥାଏ, ଯାହା ଏହି ଜାଗାକୁ ଆହୁରି ରହସ୍ୟମୟ କରିଦିଏ। ଦିନ ସମୟରେ ଏହି ଜାଗାରେ ଖୁବ୍ ଲୋକ ବୁଲନ୍ତି, ମାତ୍ର ସନ୍ଧ୍ୟା ହେବା ଆଗରୁ ସମସ୍ତେ ରାମେଶ୍ୱରମ ଫେରିଯାଆନ୍ତି। ଧନୁଷକୋଡ଼ି ସେହି ଜାଗା, ଯେଉଁଠାରେ ପ୍ରଭୁ ଶ୍ରୀରାମ ସମୁଦ୍ର ଉପରେ ସେତୁ ବାନ୍ଧିଥିଲେ। କୁହାଯାଏ କି ପ୍ରଭୁ ଶ୍ରୀରାମଙ୍କ ଆଦେଶରେ ସମଗ୍ର ବାନର ସେନା ସମୁଦ୍ର ଉପରେ ସେତୁ ନିର୍ମାଣ କରିଥିଲେ, ଯାହା ଉପର ଦେଇ ଲଙ୍କାକୁ ସହଜରେ ଯାଇହେବ। ଯେତେବେଳେ ପ୍ରଭୁ ଶ୍ରୀରାମ ଲଙ୍କାରୁ ମାତା ସୀତାଙ୍କୁ ନେଇ ଫେରିଥିଲେ, ବିଭୀଷଣଙ୍କ ନିବେଦନରେ ପ୍ରଭୁ ଶ୍ରୀରାମ ନିଜ ଧନୁଷର ଏକ ଶିରରେ ଏହି ସେତୁକୁ ଭାଙ୍ଗି ଦେଇଥିଲେ। ଏଥିପାଇଁ ଏହାର ନାମ ଧନୁଷକୋଡ଼ି ରଖାଯାଇଛି।